ମୋର ପ୍ରିୟ ବନ୍ଧୁ, ଯୀଶୁ ମହାପ୍ରଭୁକେ ଶିଲୁଆ ପକାଇବାଟା କେମିତି ହେଲେ କି ମୁଇଁ ତୋକେ କହିଦେ, ତୁଇ ଶୁନ୍। ଯୀଶୁ ମହାପ୍ରଭୁ ଆ ବୋଇ ଉପରେ ଜିଆ ରହିଲା ବୋଲେ ଲୋକମାନଙ୍କେ ବେଶୀ ବୋଲ କେଲ। ମହାପ୍ରଭୁର କଥା କୁଆଁ କେରା, ଗାଁ ଗାଁକେ ଯାଁ କେରା, ରୋଗ ଲୋକକେ ଚିହା କେରା ବୋଲ କେରଲ। ଫାପରେ ରହିଲା ଲୋକକେ ଛାଡ଼ାଇଲ, ସାଇ ପାଇଁ ବେଶୀ ଲୋକମାନ ତାର ଉପରେ କୋପ ହେଲା। ହେଲେ କି ବେଶୀ ଲୋକ ଯୀଶୁ ମହାପ୍ରଭୁ କହିଲା କଥା ମାନ ଖେଲା ପାଇଟି ମାନକେ ମନ କେଲା। ସୋ କହିଗଲେ କି ତେଇ ତାର ପିଟିବାଟ ସେ ତାର ସାଙ୍ଗେ ଗେଲା। ଯୀଶୁ ମହାପ୍ରଭୁର କେତେ ଶୁଦ୍ଧ ଲୋକମାନ ବୁଲାଗେଲା ପାଇଁ, ମହାପ୍ରଭୁରେ ମନ କେଲା ପାଇଁ, ରାଜା ମନ ଦେଖା କେରା ମହାପ୍ରଭୁର ଉପରେ କୁଲୁ ଦେଲା। ତାର ଉପରେ ରହିଲା କୋପରେ କୁଲୁର ପାଇଁ ତାକେ ଦେରା ବନ୍ଧୁକେ ବୋଲା। ବୋର୍ଡ ବୋର୍ଡ ରାଜାମାନ ନାୟକୁଲମାନ ଗୋଟେ ଦିନେ କେତେଟା ଲୋକମାନକେ ତାର ଲାଗି ପଠାଇଲେ। ସେ ଆଇଲା ଲୋକମାନ ମହାପ୍ରଭୁକେ ଦେରା କେରା ଶିକ୍ଷା କିରୁଙ୍କେ ନେଲା। ସେ ବୋର୍ଡ ରାଜାମାନ ଯୀଶୁକେ ଦେଖା, ତୁଇ ମହାପ୍ରଭୁ ପୌଷେ କି ବୋଲେ ପଚାରିଲା। ମହାପ୍ରଭୁ ଓଇ ମୁଇଁ ମହାପ୍ରଭୁର ପୌଷେ ବୋଲେ କହିଲ। କହିଲା ବେଲକେ ସେ ଲୋକମାନ ଆର୍ ବନ୍ଦ କୋପିଆ କେରା ତାକେ ବନ୍ଦ ଶିକ୍ଷା କିରୁକେ ଦେଲା। ସେ ଲୋକ ତାକେ ମହାପ୍ରଭୁ ବିଲା କୋଙ୍କେ ମନ କିରିଲେ ନାହିଁ। ସେ ଶୁଦ୍ଧ ଲୋକମାନ ରୁଣ୍ଡା କେରା ଯୀଶୁକେ ମରାଉ ଦେଉକେ ବୋଲେ ଉପାୟ ସାଜିଲା। ସା ଦିନ ରାତି ତାକେ ହିଂସା କରିବା ପାଇଁ, ବାଦ କରିବା ପାଇଁ ମଦଲ କେଲା। ଆର୍ ଗୋଟେ ଦିନର ସକାଳେ ସେ ଲୋକ ତାକେ ସିଲୁଆ ଗଛ ଉପରେ ଜୀବନ ସାଙ୍ଗେ ସେ କୁଣ୍ଠି ମୋନ ମାରିଲା। ଦୁଇଟା ଆଗକେ ଗୋଡ଼ମାନକେ କୁଣ୍ଠି ଉତରାଇଲା। ତେଡ଼େ ବୋଲକେ ସୋ ଜୀବନ ସାଙ୍ଗେ ସେ ଆଚେ। ଯୀଶୁ ମହାପ୍ରଭୁକେ ବାଦ କେରୁଙ୍କେ ଦେଲାକେ ସୃଷ୍ଟି ବେଲ ଜୋନ ଭୂଇ ପବନ ବେଶୀ କାନ୍ଦା କେରା ହଠାତ୍ତୁଗା ଠିଆ ମଇନ୍ଦନେ ସେ ଲୋକମ ସବୁ ଜୋଲ ଅନ୍ଧାରି ଆଗିଲେ। ମଇନ୍ଦାନର ତିନ ଘଣ୍ଟର ସମୟତେ ଯୀଶୁ ମରାଗିଲେ। ତାପରେ ଆର୍ ସେ ଉଜ୍ଜଲାଇଲେ ତେଡ଼େବୋଲ ବୋଟ ଭୂକମ୍ପ ମାଇଲେ। ଲଗେ ରହିଲା ସୈନ୍ଦୋଲମାନ ଦେଖା କେରା ହାଟା ସୋଚ ସେ ଓ ମାପୁର ପିଲା ସେ ବୋଲା ଗୋଟେ ଲୋକକେ ଗୋଟେ ଲୋକ ଖୋଇହେଲା। ସା ଦିନେର ସଞ୍ଜେ ଯୀଶୁର ବିଶ୍ୱାସ ଲୋକ ଆଶା କେରା ତାର ଶରୀର ଆମକେ ସିଲୁଆ ଉନ୍ନେ ଉତରାଉ କେରା, ତାଙ୍କର ଆଚାରମ ପ୍ରକାର ତାର ଶରୀର ଆମକେ ଦୋବଲା ଲୁଗା ଡାବାଉ କେରା, ଗୋଟେ ଡୁଙ୍ଗରେର ଖାଲେ ନିଆ କେରା ସମାଧି କେଲା। ତାର ପାଚିଲ ସେ ଲୋକ ସମାଧିର ବାଟେ ଆଡ଼ୁଗା ଗୋଟେ ବୋର୍ଡ ରାଙ୍ଗନୀ ପାଖନା ଆଟୁକେଲା। ତିନ ଦିନକେ କେତେଟା ସ୍ତ୍ରୀମାନ ମାପ୍ରୁଡ଼ ସମାଧିତେ ଗନ୍ଧମ ଡାଲବା ପାଇଁ ଗେଲା। ସେ ଲୋକ ଲେଗେ ଆଇଲା ବେଲେ ସେ ଡବା ରହିଲା ବୋର୍ଡ ପାଖନା ପକେ ପେଲାଇଆ ରହିଲି। ତେଡ଼େବେଳେ ସେ ଲୋକ ଦେଖା ସା କାଲ ଭିତରେ ଯାକେରା ଦୁବଲା ଲୁଗା ଓଡ଼ା ରହିଲା। ଦୂତାକେ ଦେଖା କେରା ବେଶୀ ଡେରା ଗେଲା। ସା ଦୂତା ମାପ୍ରୁର ଆଦେଶ ସମତେ ଉନି ଆଶା ରହିଲ। ସୋ ଦୂତା କହିଲ, ମହାପ୍ରଭୁ ଏତି ନାଏ, ସୋ ଉଟା ଅଛେ ଆର୍ ସେ ଯିବେ ନେଲ। ତୁମକେ ଉନି ଆକ୍ତୁ ସେ ଗାଲିଲାୟା ବୋଲବା ଗାଏ ଉଟା ଗେଲ, ତୁମେ ତେ ଯାକେରା ଦେଖା ବୋଲେ କହିଲ। ସୋ ଜୀବନ ରହିଲା ବୋଲେ ତୁମକେ କହିଲାଇସି, ତୁମ ତାକେ ଗାଲିଲାୟା ବୋଲବା ଗାଏ ଦେଖତାସ ବୋଲେ କହିଲ। ସା ଦୂତର କଥା ଶୁଣା କେରା ସ୍ତ୍ରୀମାନ ତେଉନ ଉଠା ଗେଲା। ଥାର ପାଚିଲ ଯୀଶୁର ଶିଶୁମାନ ବସାରେଲ ଗୋଟେ ଘରେ ତାଙ୍କେ ଡିସିଲ। ତୁମେ ଲୋକମ ସବେ ଯା କେରା, ମୁଇଁ ତୁମକେ କହିଲା କଥା ସବୁ କୁହା ବୋଲେ ତାର ଶିଶୁମାନକେ କହିଲ। ମୋକେ ନାମଲା ଲୋକ ସ୍ୱରଗପୁରରେ ଯାଇଦେ, ନୋ ନାମଲା ଲୋକ ନାରକଗୁଣ୍ଡମତେ ଯାଇଦେ ବୋଲେ କୁହା। ସ୍ୱରଗପୁରରେ ମହାପ୍ରଭୁ ଉଠା ଗେଲ। ତାକେ ନାମୁ ପାଇଲା ଲୋକକେ ସହିଜ କରିବା ପାଇଁ, ସୋ ଆମର ପାଖେ ସେ ରହିଦେ। ସ୍ୱରଗପୁରରେ ଆମର ପାଇଁ ବୋଲ ଗେର ବନ୍ଧା ଅଛେ। ଯୀଶୁ ଆର୍ ସେ ତାର ସ୍ୱରଗପୁରରେ ନେବା ପାଇଁ ଆସିଥାଏ। ତାର କଥା ଶୁଣା କେରା ତାକେ ଆମେ ନାମିହେଲେ ସ୍ୱରଗପୁରରେ ଯାଉନ୍ ଦେ, ନୋ ନାମିହେଲେ ନାରକଗୁଣ୍ଡମତେ ଯାଉନ୍ ଦେ।